ଝିପିଝିପି ବର୍ଷାରେ ବି ବୁଡ଼ିଲାଣି କଟକ 22 ନମ୍ବର ୱାର୍ଡ ମକରାବାଗ ଅଞ୍ଚଳ। ଘରେ ପଶିଲାଣି ପାଣି, ଅସରାଏ ବର୍ଷାରେ ରାସ୍ତାରେ ଲହଡ଼ି, ଆଉ ଏ ସବୁ ସତ୍ତ୍ୱେ ଜଳ ନିଷ୍କାସନ ହୋଇପାରୁନାହିଁ କି କୌଣସି ପାଣି ପମ୍ପର ବ୍ୟବସ୍ଥା ହୋଇନାହିଁ। ବଡ଼ କେନାଲ ରହିଛି, ହେଲେ ପଙ୍କ ଉଦ୍ଧାର ହୋଇନଥିବାରୁ ଜାମ୍ ହୋଇ ରାସ୍ତାରେ ପାଣି ଜମି ରହୁଛି, ଫଳରେ ଘରୁ ବାହାରିବା ତ ଦୂରର କଥା, ଘରେ ରୋଷେଇ କରିବା ବି ମୁସ୍କିଲ ହୋଇପଡ଼ିଲାଣି। ସେପଟେ ଦୀର୍ଘଦିନ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ବି ନା ସ୍ଥାନୀୟ କର୍ପୋରେଟର, ନା ସିଏମ୍ସି କର୍ତ୍ତୃପକ୍ଷ, ନା ମେୟର ଶୁଣୁଛନ୍ତି ଏମାନଙ୍କ ଅଭିଯୋଗ। ଆଜ୍ଞା, ସିଏମ୍ସି କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଛି, ମେୟରକୁ ଫୋନ୍ କରାଯାଇଛି, ଚନ୍ଦନ କର୍ପୋରେଟରକୁ ଫୋନ୍ କରାଯାଇଛି, ପ୍ଲସ୍ ଗଲେ ବି କାଲି ଆମେ ଯାଇଥିଲୁ ତାଙ୍କୁ ଦେଖା କରି ବୋଲି, ସମାନ ସହ ଦେଖା କରି ବୋଲି ଯାଇଥିଲୁ, ସେଟା ବି ଦେଖା ପାରିଲୁନି। ଆଜ୍ଞା, ବର୍ଷା ପାଣି ନୁହେଁ, ଡ୍ରେନ୍ ପାଣି, ଏଟା ଏ ସମସ୍ୟା ସଦାବେଳେ ବେଶ ବର୍ଷା ହେଲେ ଆମ ଘର ଭିତରେ ପାଣି ଯାଉଛି। ଇଏ ବହୁତ ଜିନିଷ ସମସ୍ୟା, ଯେତେବେଳେ ଯାହାକୁ କର୍ପୋରେଟର ଆସିଲେ ଆମେ କହି ହେଉଛୁ, କେହି ଶୁଣିଯାଏ ନା, ହଁ ହବ ବ୍ୟବସ୍ଥା ହେଇଛି, ମଟର ଲାଗିଛି, ବର୍ଷା ନହେଲେ ହେଉଛି, ଆମେ ରାନ୍ଧିପାରୁନୁ କି ଖାଇପାରୁନୁ କିଛି ନାହିଁ, ଯାଇ ଦେଖନ୍ତୁ ଆମ ଘର ଭିତରେ, ଆଉ ବେଶୀ ବର୍ଷା ହେଇଗଲେ ପୁରା ଖଟ ଏତେ ଏତେ ପାଣି ଛୁଁ ଯେ ଆମେ ଘରୁ ବାହାରିକି ଚାଲିଯାଉ। ମୋତେ ବହୁତ ସମସ୍ୟା ହେଉଛି, ମୁଁ ଡେଲି ସ୍କୁଲ ଯାଉଛି, ତେଣୁ ସ୍କୁଲରୁ ମୁଁ 5ଟା ବେଳେ ଆସୁ ଆସୁ ସବୁବେଳେ ପ୍ରାୟ ଆଣ୍ଠୁଏ ଉପରେ ପାଣିରେ ଆସିକି ୟୁନିଫର୍ମରେ ଆସିବାକୁ ପଡ଼ୁଛି, ରିକ୍ସାକୁ ଡାକିଲେ ବି ସେ ରୋଡ଼ରେ ଛାଡ଼ୁଛି ଆସୁନି, ଆମେ ପାଣିରେ ପଶିକି ଯାଉଛୁ। ବର୍ଷା ଦିନ ପୂର୍ବରୁ କଟକ ସହରରେ ସମସ୍ତ ବଡ଼ କେନାଲ ଡ୍ରେନ୍ର ପଙ୍କ ଉଦ୍ଧାର କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ କଟକ ମେୟର ସୁଭାଷ ସିଂ, ହେଲେ 50% ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହୋଇନାହିଁ। ସେପଟେ ମେୟର ମକରାବାଗ ସାହିରେ ଜଳବନ୍ଦୀ ସମସ୍ୟା ରହିଛି ବୋଲି ସ୍ୱୀକାର କରିଛନ୍ତି। ମୁଁ ନିଜେ ଯାଇକି ଦେଖିଛି ସେ ଅବସ୍ଥାଟା, ରୋଡ଼ ଉପରେ ଦେଖିଲି ସେ ସ୍ଥିତି କ'ଣ ଅଛି, ମୁଁ ସକାଳୁ ବୁଲୁଛି ଏ ସମ୍ପର୍କରେ, ତାକୁ ଦେଖୁଛି, ଆମେ ଚେଷ୍ଟା କରୁଛୁ ତୁରନ୍ତ ପ୍ରତିକାର କରିବା ପାଇଁ ଏବଂ ଲୋକଙ୍କର ବିଶ୍ୱାସ ଆସ୍ଥା ରଖିବା। ଲଘୁଚାପ ପୂର୍ବରୁ ଯଦି ପଙ୍କ ଉଦ୍ଧାର କାର୍ଯ୍ୟ ନ ସରେ, ତେବେ ସହରର ବିଭିନ୍ନ ଅଞ୍ଚଳ ବର୍ଷା ଜଳରେ ଉବୁଟୁବୁ ହେବା ଥୟ। କଟକରୁ କ୍ୟାମେରାମ୍ୟାନ୍ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।